ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜିଓ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଋଷି କଶ୍ୟପ ବ୍ରହ୍ମାଙ୍କ ମାନସ ପୁତ୍ର ମରିଚିଙ୍କ ପୁତ୍ର ଥିଲେ। ତାଙ୍କର ଟୋଟାଲ 17ଟି ସ୍ତ୍ରୀ ଥିଲେ, ଯେଉଁଥିରେ 13 ଜଣ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ଥିଲେ, ଆହୁରି ମଧ୍ୟ 4 ଜଣ ଥିଲେ। ବ୍ରହ୍ମା ସପ୍ତଋଷିଙ୍କୁ ଛାଡ଼ି ପ୍ରକୃତି ଏବଂ ଜୀବନ ବସାଇବା ପାଇଁ 11 ପ୍ରଜାପତିଙ୍କୁ ମଧ୍ୟ ରଚନା କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଦକ୍ଷ ପ୍ରଜାପତି, ଯାହାଙ୍କ 13ଟି ଝିଅ ସହିତ ଋଷି କଶ୍ୟପଙ୍କ ବିବାହ ହୋଇଥିଲା। ସେହି ଝିଅମାନଙ୍କ ନାମ ହେଲା ଆଦିତି, ଦିତି, କଦ୍ରୁ, ଦନୁ, ଅରିଷ୍ଟା, ସୁରକ୍ଷା, ସୁରଭି, ବିନତା, ତାମ୍ରା, କ୍ରୋଧାବସା, ଇଦା, ବିଶ୍ୱା ଏବଂ ମୁନି। ଫ୍ରେଣ୍ଡ, ସତୀ ଦକ୍ଷ ପ୍ରଜାପତିଙ୍କ ହିଁ ପୁତ୍ରୀ ଥିଲେ, ଯିଏକି ଭଗବାନ ଶିବଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍, ଏହି ପ୍ରକାର ଦେଖିବାକୁ ଗଲେ କଶ୍ୟପ ଋଷି ଭଗବାନ ଶିବଙ୍କ ଷଡ଼ ଭାଇ ହେଲେ। ଫ୍ରେଣ୍ଡସ୍, ଜଟାୟୁ ଏବଂ ସମ୍ପାଦି ବିଷୟରେ ଆପଣମାନେ ନିଶ୍ଚୟ ରାମାୟଣରେ ଶୁଣିଥିବେ। ସେ 2 ଜଣ ଭାଇ ଥିଲେ, କିନ୍ତୁ ନିଜର ନୁହେଁ, ଅର୍ଥାତ୍ ଗୋଟିଏ ପିତା 2ଟି ମାତାଙ୍କ ପୁତ୍ର ଥିଲେ। ସେମାନେ କଶ୍ୟପ ଋଷିଙ୍କ ହିଁ ପୁତ୍ର ଥିଲେ। 2 ଜଣଙ୍କ ମାତାଙ୍କ ନାମ ସୟାନୀ ଏବଂ ଉନ୍ମତି ଥିଲା, ଯିଏ କଶ୍ୟପ ଋଷିଙ୍କ ପତ୍ନୀ ଥିଲେ। ଏହା ସହିତ କଶ୍ୟପ ଋଷିଙ୍କ ଆଉ 2 ଜଣ ପତ୍ନୀ ମଧ୍ୟ ଥିଲେ। ଜଣଙ୍କ ନାମ ସୁର୍ଭି, ଯାହାଙ୍କ ଠାରୁ ଜନ୍ମ ନେଇଥିଲେ ରୁଦ୍ରାକ୍ଷ, ଏବଂ ଦ୍ୱିତୀୟ ହେଲେ ରୋହିଣୀ, ଯାହାଙ୍କ ଦ୍ୱାରା ଧରଣୀରେ ମହିଷୀର ଜନ୍ମ ହୋଇଥିଲା। ଦକ୍ଷଙ୍କ 13ଟି ଝିଅଙ୍କ ଠାରୁ ଜନ୍ମ ହୋଇଥିବା ଛୁଆମାନଙ୍କ ବିଷୟରେ ଯଦି ଆପଣ ଶୁଣିବେ, ଆପଣ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ହେଲେ ଦେବତା, ଅସୁର, ଗନ୍ଧର୍ବ, ଦାନବ, ନାଗ, ଗରୁଡ, ପିଶାଚ ଏବଂ ପୁତ୍ରୀ ସୁନତ୍ରୀ, ଯାହାଙ୍କ ବିବାହ ସମୁଦ୍ର ସହିତ ହୋଇଥିଲା। ଅର୍ଥାତ୍ କଶ୍ୟପ ଋଷି ସମୁଦ୍ରଙ୍କ ଶ୍ୱଶୁର ଥିଲେ। କାଶ୍ମୀର ନାମଟି ମଧ୍ୟ କଶ୍ୟପ ଋଷିଙ୍କ ଦ୍ୱାରା ହିଁ ହୋଇଛି, କାରଣ ସେ ଏଠାରେ ରହୁଥିବା ଗୋଟିଏ ଦାନବ ଠାରୁ ସମସ୍ତଙ୍କୁ ରକ୍ଷା କରିଥିଲେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।